କଥାରେ ଅଛି ବାର ମାସରେ ତେର ଯାତ୍ରା। ଓଡ଼ିଆ ଲୋକଙ୍କ ମୁହଁରେ ଏ କଥାଟି ବହୁଳ ପ୍ରଚଳିତ। ହେଲେ ପାଠକଙ୍କ ମନରେ କେବେ କେବେ ପ୍ରଶ୍ନ ଆସୁଥିବ ଯେ ବର୍ଷକ ବାର ମାସ ଆଉ ପ୍ରତି ମାସରେ ଗୋଟିଏ ଲେଖାଏଁ ପର୍ବ, ହେଲେ ତେରତମ ପର୍ବଟି କ'ଣ? ବାସ୍ତବରେ କଥାଟି ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ବ୍ୟତୀତ ଗୋଟିଏ ଅଧିକ ଯାତ୍ରା ରହିଛି ଯାହାକୁ ପାରମ୍ପରିକ ଭାବେ ତ୍ରୟୋଦଶ ଯାତ୍ରା କୁହାଯାଏ। ଏହାର ନାଁ ହେଉଛି ନୀଳାଦ୍ରି ମହୋଦୟାଷ୍ଟମୀ। ବୈଶାଖ ଶୁକ୍ଳ ଅଷ୍ଟମୀ ତିଥିରେ ଶ୍ରୀମନ୍ଦିରରେ ଏହି ପର୍ବ ପାଳିତ ହୋଇଥାଏ। ସୌଭାଗ୍ୟକୁ ଆଜି ହେଉଛି ଏହି ତେର ନମ୍ବର ପର୍ବ। ପ୍ରକାରାନ୍ତରେ ଏହାକୁ କେତେକ ଗବେଷକ ମହାପ୍ରଭୁଙ୍କ ଜନ୍ମୋତ୍ସବ ବୋଲି ମଧ୍ୟ ଅଭିହିତ କରିଥାନ୍ତି। ଆଉ କେତେଜଣ ଏହାକୁ ଶ୍ରୀମନ୍ଦିର ଓ ରତ୍ନବେଦୀରେ କାଳିଆ ସାଆନ୍ତଙ୍କ ପ୍ରତିଷ୍ଠା ଉତ୍ସବ ବୋଲି କହିଥାନ୍ତି। ସେମିତିରେ ତ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ବର୍ଷକୁ ଏକାଧିକ ଥର ଜନ୍ମୋତ୍ସବ ପାଳିତ ହୋଇଥାଏ, ଯେମିତି ଜନ୍ମାଷ୍ଟମୀ, ରାମନବମୀ, ବରାହ ଦ୍ୱାଦଶୀ, ନୃସିଂହ ଚତୁର୍ଦ୍ଦଶୀ, ବାମନ ଜନ୍ମ ଏବଂ ନକ୍ଷତ୍ର ବନ୍ଦାପନା। କିନ୍ତୁ ଦର୍ଶକେ ଜାଣିବା ଆବଶ୍ୟକ ଯେ ଶ୍ରୀମନ୍ଦିରରେ ପୂଜିତ ବିଗ୍ରହମାନେ ଦାରୁ ନିର୍ମିତ, ଏଣୁ ଏହି ମହାଦାରୁ ପ୍ରଥମେ ଯେଉଁଦିନ ମହୋଦଧିରେ ଭାସି ଶ୍ରୀକ୍ଷେତ୍ର ଆସିଥିଲେ ସେହି ଦିନଟି ହେଉଛି ବାସ୍ତବରେ ଏହି ଚତୁର୍ଥ ମୂର୍ତ୍ତିଙ୍କ ଜନ୍ମୋତ୍ସବ। ବାମଦେବ ସଂହିତାରେ ନୀଳାଦ୍ରି ମହୋଦୟାଷ୍ଟମୀକୁ ହିଁ ମହାପ୍ରଭୁଙ୍କ ଜନ୍ମୋତ୍ସବ ଭାବେ ଅଭିହିତ କରାଯାଇଛି। ଏହି ଦିନ ପବିତ୍ର ଦାରୁ ମହୋଦଧିରେ ଭାସି ଶ୍ରୀକ୍ଷେତ୍ରକୁ ଆସିଥିଲେ। ଶ୍ରୀମନ୍ଦିରରେ ଆଜି ପାଳିତ ହୋଇଛି ପବିତ୍ର ମହୋଦୟାଷ୍ଟମୀ ଉତ୍ସବ ବା ବର୍ଷର ତେରତମ ଯାତ୍ରା। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ, ଶାନ୍ତି ଭୂଷଣଙ୍କ ସହ।